ତ ସାଙ୍ଗମାନେ ଦେଖିପାରୁଥିବେ ଇଏ କେମିତି ଇଏ ମାନେ ପାର୍କରେ ଇଏ ସବୁ କେମିତି ଇଏ ସିଷ୍ଟମ୍ ଅଛି। ଆପଣମାନେ ଦେଖିପାରୁଥିବେ କେମିତି ମାନେ କେତେ ବଢ଼ିଆ ଲାଗୁଛି ଏଇ ପାର୍କଟା, ମାନେ ଥଣ୍ଡା ବି ବହୁତ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଆଜି ମାନେ ମୁଁ ଗୋଟେ ନୂଆ ଜାଗାକୁ ଆସିଛି ବୁଲିବା ପାଇଁ। ଏଇଟା ଗୋଆରେ ଅଛି ଆମର, ଦେଖିପାରୁଥିବେ ଦେଖିପାରୁଥିବେ ମାନେ ପାଣିଟା କେତେ ହାଇଟ୍ରେ ଇଏ ହେଉଛି, ଯେମିତି ମାନେ ୱାଟରଫଲ୍ ଥାଏ, ଜଳପ୍ରପାତ ଥାଏ, ଜଳପ୍ରପାତରୁ ଯେମିତି ପାଣିଟା ମାନେ ପଡ଼େ ସେମିତି ଇଏ ପଡ଼ୁଛି। ମାନେ ଏଇଟା ସ୍ପ୍ରେ ହେଉଛି, ସ୍ପ୍ରେ ହେଇକି ମାନେ ପାଇପ୍ ଲାଇନ୍ ତାଙ୍କର କ'ଣ ସିଷ୍ଟମ୍ ଅଛି, ସେ ପାଇପ୍ ଲାଇନ୍ରେ କେମିତି କ'ଣ ସ୍ପ୍ରେ ହେଉଛି ଦେଖନ୍ତୁ। ଏଇଭଳିଆ ଖୁସି ତ ଲାଗୁଛି ଆଜି, ମାନେ ଏଇଟା ସବୁବେଳେ ଚାଲୁ ରହେନି, ଆଜି କେଜାଣି କେମିତି ଚାଲୁ ଅଛି। ମୁଁ ଆସିଥିଲି ବୁଲିବା ପାଇଁ, ଦେଖିଲି ଆଜି ଏଇଟା ଚାଲୁ ରଖିଛନ୍ତି। ଆଉ ଗୋଟେ ବି ସେପଟେ ଅଛି କିନ୍ତୁ ସେଇଟା ବନ୍ଦ ଅଛି, ଏଇଟା ଚାଲୁ ରଖିଛନ୍ତି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ୟାର ମଜା ନେବେ। ଦେଖନ୍ତୁ କେମିତି ସନ୍ଧ୍ୟା ଟାଇମ୍ରେ ମାନେ ଇଏ ପାଖରେ ଯଦି ରହିଲେ ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି, ମାନେ ମୋ ପୁରା କୋଲ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ ପୁରା ଗାର୍ଡ଼େନ୍, ମାନେ ପୁରା ଗାର୍ଡ଼େନ୍ ଖାଲି ଖାଲି ଲାଗୁଛି, କିନ୍ତୁ ଆସିବେ ଲୋକ ଆସିବେ, ଏବେ ଟାଇମ୍ ହେଇନି। ଏଇଟା ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ଏଇଟା ବନ୍ଦ ରହେ। ଦେଖନ୍ତୁ କେମିତି ପାଣିଟା ବହୁତ ଜୋରରେ ସ୍ପ୍ରେ ହେଉଛି। କ'ଣ କହିବି, ଆଜି ମାନେ ଖୁସି ଯେତିକି ଲାଗୁଛି ଦୁଃଖ ମଧ୍ୟ ସେତିକି ଲାଗୁଛି, କାରଣ ଆଜି ଆମ ଗାଁ ଯାତ୍ରା ଅକ୍ଷୟ ତୃତୀୟା, ମୁଠି ଅନୁକୂଳ ଅକ୍ଷୟ ତୃତୀୟା, ଆଉ ମୁଁ ଯାଇପାରିଲିନି ଗାଁକୁ ଯାତ୍ରା ଦେଖିବା ପାଇଁ। ସେମାନେ 8-9 ବର୍ଷ ହେଇଗଲାଣି, କୌଣସି ବର୍ଷ ହେଲେ ଯାଇପାରୁନି। ଗତ ବର୍ଷ ଯାଇଥିଲି, ଗାଁରେ ଥିଲି, କିନ୍ତୁ ଯାତ୍ରା ବି ଦେଖିପାରିଲିନି। ଆଉ ଏଇ ବର୍ଷ ଭାଗ୍ୟରେ ନାହିଁ, ଏଇ ବର୍ଷ ବି ଯାଇପାରିଲିନି। ମନ ମାନେ ଯେତିକି ଦୁଃଖ ମାନେ ସେତିକି ମାନେ ଖୁସି ଲାଗୁଛି, କାରଣ ରୁମ୍ରେ ରହିକି ବୋର୍ ଲାଗିଲା। ଡ୍ୟୁଟିରୁ ଆସିଲା ପରେ ରୁମ୍ରେ ରହିକି ବୋର୍ ଲାଗିଲା, ସେଥିପାଇଁ ମୁଁ କ'ଣ କଲି, ଡିସିସନ୍ ନେଲି ଯାଏ କୁଆଡ଼େ ଟିକେ ବୁଲିକି ଆସିବି। ତେଣୁ ଏଇ ପାର୍କ ଗୋଟେ ଥିଲା, ପାର୍କ ଆଡ଼େ ଆସିଛି। ପାର୍କରେ ବି ବହୁତ ଖୁସି ଲାଗୁଛି, ଯେତିକି ମାନେ ଦୁଃଖ ମଧ୍ୟ ଲାଗୁଛି ସେତିକି, କାରଣ କ'ଣ କରିବା, ଯାତ୍ରା ଆଜି ଯଦି ଗାଁକୁ ଯାଇଥାନ୍ତି ମାନେ 2 ରାତି ଅପେରା, 2 ରାତି ଅପେରା ମାନେ ମା ଜଗଦମ୍ବା ଗଣନାଟ୍ୟ ଆସୁଥିଲା, ଆସିଛି। ଆଉ 2 ରାତି ଅପେରା ମାନେ କେତେ ଆନନ୍ଦ, ମାନେ ଯାହା ହେଲେ ବି ଗୋଟେ ଖୁସି। ମୁଁ ଯାଇପାରିଲିନି ଯେହେତୁ ମୋ ଭାଗ୍ୟରେ ନାହିଁ, କ'ଣ କରିବା। ଆଉ ଆପଣମାନେ ଯେଉଁଠି ବି ଥାଆନ୍ତୁ କାହିଁକି, ଆପଣ ଆସନ୍ତୁ ଯାତ୍ରା ଦେଖନ୍ତୁ। ଆମ ଗାଁ ଯାତ୍ରା ଆଜି ମୁଠି ଅନୁକୂଳ ଅକ୍ଷୟ ତୃତୀୟା। ଦେଖନ୍ତୁ ଏ ପାର୍କର ସବୁ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଲି, ଦେଖାଉଛି। ତ ସାଙ୍ଗମାନେ ଇଏ ହେଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମାନେ ପ୍ରତିମୂର୍ତ୍ତି, ଦେଖିପାରୁଥିବେ ଏଇ ଗାର୍ଡ଼େନରେ ଇଏ ଉପସ୍ଥାପିତ ଅଛି। ଦେଖନ୍ତୁ ଇଏ ମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ମାନେ ପ୍ରତିମୂର୍ତ୍ତି। ମାନେ ଗାର୍ଡ଼େନଟା ଆହୁରି ବଡ଼ ଗାର୍ଡ଼େନଟା, ବଡ଼ ଗାର୍ଡ଼େନଟା ଯେ ମନେକର ଏବେ ଯଦି ମୁଁ ବୁଲିବି ହେଲେ ପ୍ରାୟତଃ ମୋତେ ମାନେ ଆହୁରି ଘଣ୍ଟେ ଲାଗିଯିବ ବୋଧେ। ସବୁ ଜାଗା ତ ବୁଲି ପାରିବିନି କାରଣ ଟାଇମ୍ ହେଇଯିବ। ଦେଖନ୍ତୁ ମାନେ ମାନେ ଗାର୍ଡ଼େନଟାରେ ଯେଉଁ ଗଛ ବୁର୍ଛ ଯେଉଁ ଯେତେ ଫୁଲ ଲଗେଇଛନ୍ତି, ମାନେ କେମିତି ପୁରା ସବୁ ଗୋଟେ ସବୁ ସବୁଜ ବର୍ଣ୍ଣ, ସେଇଟା ମାନେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ଏଇ ଯେଉଁ ସିନେରୀଟା ମାନେ ଶୋଟା ମାନେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସେପଟେ କେମିତି ପାଣିଟା ଏବେ ବି ଏଇଭଳିଆ ଇଏ ହେଉଛି। ତ ଆପଣମାନେ ସାଙ୍ଗ ଆସନ୍ତୁ, ଦେଖନ୍ତୁ, ୟାର ମଜା ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବି ନିଶ୍ଚିନ୍ତ ବଢ଼ିଆ ଲାଗିବ। ଆଉ ସନ୍ଧ୍ୟା ହେଇଗଲେ ତ ମାନେ ଭିଡ଼ିଓ ଆଉ ହେବନି ନା, ସେଥିପାଇଁ ଏବେ ମୁଁ ଟିକେ ଜଲ୍ଦି ଆସିଲି। ତଥାପି ବି ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିକି ଇଏ କଲି। ଏବେ ବି ଆସିନଥାନ୍ତି, କାରଣ ଯେଉଁ ଡ୍ୟୁଟିରୁ ଆସିଲା ପରେ ମୋତେ ବୋର୍ ଲାଗିଲା ରୁମ୍ରେ ଆଜି, କାରଣ ଯାତ୍ରାରେ ମୁଁ ଯାଇପାରିଲିନି। ମାନେ ସମସ୍ତେ ଘରର ବି ଡାକୁଥିଲେ ମୋତେ, ଘରର ବି ଡାକୁଥିଲେ ଯେ ଯାତ୍ରାକୁ ଆସେ, ମୁଁ ଯାଇପାରିଲିନି। କ'ଣ କରିବା, ଭାଗ୍ୟରେ ନାହିଁ ଯଦି କ'ଣ କରିବା, ହେଇଗଲା ମାନେ କେତେ ବର୍ଷ, 8-9 ବର୍ଷ ହେଲାଣି ଯାତ୍ରା ଦେଖିପାରୁନି। ଏଇ ବର୍ଷ ବି ହେଇପାରିଲାନି। ଏଇ ବର୍ଷ ଭାବିଥିଲି ଯାତ୍ରାକୁ ଯିବି, କିନ୍ତୁ ଏଇ ବର୍ଷ ବି ହେଇପାରିଲାନି। ହଉ ହେଲା, ଦେଖିବା କେଉଁ ବର୍ଷ ଯାତ୍ରାକୁ ଆଟେଣ୍ଡ କରିବା। ଦେଖନ୍ତୁ ସେପଟେ କେମିତି ଦୋଳି ବି ଅଛି, ଆପଣମାନେ ଆସିଲେ ଏଇଠି ଦୋଳି ଖେଳିପାରିବେ। ମୁଁ ସେଇଠି ଏବେ ଅଛନ୍ତି, ସେଥିପାଇଁ ମୁଁ ଯାଉନି, ନହେଲେ ସେଇଠି ଦୋଳି ବି ଖେଳିପାରିବେ, ବଲ୍ ଖେଳିପାରିବେ, ଫିଲ୍ଡ ଅଛି। ଆପଣମାନେ ଆସନ୍ତୁ, ଆଉ ମୁଁ ସେଇଠି ଯାଉନି ଏବେ, କାରଣ ଗଲେ ସେଇଠି ଲେଡ଼ିଜ୍ ଗୁଡ଼ାକ ଅଛନ୍ତି, ସେ ଅଛନ୍ତି, ମାନେ ସେଇଠି ଯିବାଟା ଗୋଟେ ଉଚିତ ହେବନି, ତ ମୁଁ ଯାଉନି। ଆପଣମାନେ ଆସନ୍ତୁ। ଆଉ ଯଦି ଯେଉଁ ଭାଇମାନେ ଗୋଆ ବି ଆଗରୁ ଆସିଛନ୍ତି, ସେମାନେ ଜାଣିଥିବେ ଏଇ ପାର୍କ ବିଷୟରେ, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କିଛି ଜଣାଇବେ। ଏ ପାର୍କଟା କେଉଁଠି କେଉଁଠି ଅଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣ ଆସିଛନ୍ତି ଗୋଆ, ପ୍ରକୃତରେ ଗୋଆ ଆସିଛନ୍ତି ହେଲେ ଏଇ ପାର୍କକୁ ନିଶ୍ଚିନ୍ତ ଆସିଥିବେ ଭାଇମାନେ। ଆଉ ଯଦି ଯେଉଁମାନେ ଆସିନାହାନ୍ତି ବି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ ଗୋଆ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ବି, ଆସନ୍ତୁ ଭାଇ ଗୋଆ, ଆସିକି ଏଇ ପାର୍କକୁ ଆସନ୍ତୁ, ମାନେ ପାର୍କର ମଜା ନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଏବେ ଲମ୍ବା ହେଇଯାଉଛି, ତ ଭିଡ଼ିଓଟି ଏତିକିରେ ବନ୍ଦ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି।